ମୋ ସ୍ୱାମୀ କରୁଛନ୍ତି ଭାଉଜ ସାଥିରେ ଖେଳ। ମୁଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲି, ଭାବିଥିଲି ଶେଷ ଜୀବନ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ସହିତ ଭଲରେ କଟିବ। ବିବାହ ପରେ ସ୍ୱାମୀ ମୋତେ ଭଲ ପାଇଲେ, ପାଖରେ ରଖିଲେ, ଅତି ଆପଣାର କଲେ। ଏକ କନ୍ୟା ସନ୍ତାନ ମଧ୍ୟ ମୁଁ ଜନ୍ମ ଦେଲି। ତାପରେ ସ୍ୱାମୀ ମୋତେ ପର କରିବାକୁ ଲାଗିଲେ। ମୋ ସ୍ୱାମୀ ମୋ ପାଖରେ ଶୋଇବେ, ହେଲେ ଭାଉଜ ସାଙ୍ଗରେ ଗପିବେ। ବର୍ତ୍ତମାନ ମୋ ସ୍ୱାମୀ ଭାଉଜ ପ୍ରେମରେ ପଡ଼ି ମୋତେ ଆଉ ପଚାରୁନାହାନ୍ତି, ତାଙ୍କ ପାଖକୁ ନେଉନାହାନ୍ତି। ଶାଶୁ ଘରକୁ ଆସିଲି ଯେ ଶାଶୁ ଶ୍ୱଶୁର ଯା ମିଶି ମୋତେ କବାଟ ବନ୍ଦ କରିଦେଲେ, ମୋତେ ମାଡ଼ ମାରିଲେ, ମୋଠାରୁ ଟଙ୍କା ସୁନା ଛଡ଼େଇ ନେଲେ, ମୋ ମୋବାଇଲକୁ ଭାଙ୍ଗିଦେଲେ। ଲୋକଙ୍କ ଆଗରେ ମୋ ଶ୍ୱଶୁର ମୋତେ ତଳେ ପକାଇ ରେପ୍ କଲେ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅଧୀନରେ ଥିବା ବୋରିକିନା ପଞ୍ଚାୟତର ଦରଡ଼ା ଗାଁରେ। ଏହି ଗାଁର ପତି ତପାବନ ସେନାପତିଙ୍କ ସାନ ପୁଅ ବାଦଲ ସେନାପତିଙ୍କୁ ବିବାହ କରିଥିଲେ ରଶ୍ମିତା ସ୍ୱାଇଁ। ହେଲେ ବର୍ତ୍ତମାନର ବୋହୂ ରଶ୍ମିତା ସ୍ୱାଇଁଙ୍କୁ ଶାଶୁଘରେ ମିଳୁନାହିଁ ଜାଗା କି ସ୍ୱାମୀ ନେଉନାହାନ୍ତି ପାଖକୁ। ମାମଲା ପହଞ୍ଚିଛି ବାଲିକୁଦା ଥାନାରେ। ଗୋଟିଏ ପଟେ ସରକାର ମହିଳାମାନେ କିଭଳି ସୁରକ୍ଷିତ ରହିବେ, କିଭଳି ସମ୍ମାନ ପାଇବେ, ସେଥିପ୍ରତି ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହି ମହିଳା ଜଣଙ୍କୁ କେଉଁଭଳି ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପରିଚୟ ଦିଅନ୍ତୁ। ମୁଁ ରଶ୍ମିତା ସ୍ୱାଇଁ, ମୋ ଶାଶୁଘର ଦରଡ଼ା। ଆପଣ ଆଜି ଶାଶୁଘର ଦୁଆର ମୁହଁରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ମୋ ଶାଶୁଘର ଦୁଆର ମୁହଁରେ ବସିଛି। ମୋର ନିଜର ଶାଶୁଘର ଅଧିକାର ଅଛି, ମୁଁ ଆସିଛି। ମୋ ଶାଶୁ ଶ୍ୱଶୁର ମୋ ଯା ମୋତେ ଘର ଦେଖନ୍ତୁ ତାଲା ମାରିକିରି ରଖି ପକେଇଛନ୍ତି ଯେ ଘରକୁ ଛାଡ଼ୁନାହାନ୍ତି, ଯେ ତୋର ତୁ ଯିବୁନି ନା ତୋ ଝିଅ ଯିବୁନି, ତମର ଏଠି କୌଣସି ଅଧିକାର ନାହିଁ, ତୁମେ ମା ଝିଅ ଘରୁ ବାହାର। ନଛାଡ଼ିବାର କାଲି କାଲି ମୋତେ ମାଡ଼ ମାରି, ମୋତେ ମୋ ଶ୍ୱଶୁର ରେପ୍ କରି ମୋର ସୁନା ମଙ୍ଗଳସୂତ୍ର ଦେଖନ୍ତୁ ସାର୍, କାନର ମୁଦି ନେଇଛନ୍ତି, ମୋ ବ୍ୟାଗ୍ରୁ 5000 ଟଙ୍କା, ମୋବାଇଲ ଟିକେ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ମାରିକିରି କ'ଣ କରୁଛନ୍ତି। ମୋ ଯା 5000 ଟଙ୍କା, ମୋବାଇଲ, ମୋ ମଙ୍ଗଳସୂତ୍ର, କାନର ମୁଦି ମୋ ଯା ସବୁ ଛଡ଼େଇକି ନେଇଛନ୍ତି। ଏ ଶାଶୁ ମାରିଛନ୍ତି, ଏ ଶ୍ୱଶୁର ଏଇଠି ଶୁଆଇକିରି ମୋତେ ରେପ୍ କରୁଥାନ୍ତି। ଏମାନେ କିଛି କହୁନଥାନ୍ତି। ଏଠି କିଛିଟା ସବୁ ପଡ଼ୋଶୀ ଲୋକ ଏମାନଙ୍କୁ ଉତ୍ସାହ କରୁଛନ୍ତି, ମାନେ ଦେଖୁଥାନ୍ତି ବି। କାଲି ମୋତେ ମାଇଲା ଭିତରେ ମୋ ଛୋଟ ଆପଣଙ୍କ ଶାଶୁ ଶ୍ୱଶୁର ଘରକୁ ନ ଛାଡ଼ିବାର କାରଣ କ'ଣ? କାରଣ କ'ଣ କି ଏମାନେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି। ପ୍ରତ୍ୟେକ ସମୟରେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି ଯେ ତୋ ବୋପା ଘରୁ ପଇସା ଆଣେ, ଆମେ ଆମ ଘର ଚଳିବୁ, ଆମର ଚଳିବା ଏତେ ଭଲ ନୁହଁ, ତୋ ବୋପା ଘରୁ ପଇସା ଆଣେ ଚଳିବୁ। ମୁଁ 3.5 ବର୍ଷ ହେଲାଣି ମ୍ୟାରେଜ୍ କଲାଣି, ମାନେ ମୋର 9 ମାସର ଗର୍ଭ ଥିଲା, ମୋତେ ଶାଶୁ ଯା ଶ୍ୱଶୁର ଧକ୍କା ମାରିକିରି ଘରୁ ବିଦା କରିଦେଇଥିଲେ। ବିଦା କରିଦେବା ପରେ ମୁଁ ମୋ ବାପ ଘରେ ରହିଲି। ସେ ଟାଇମ୍ରେ ଆଉ କିଛି ତାଙ୍କ ପାଇଁ କରିପାରିଲେ, ମଧ୍ୟସ୍ଥି ସହିତ ବି ବିଦା କରିଦେଇ, ସେ ମଧ୍ୟସ୍ଥି ବି କହିବ କ'ଣ ହେଇଛି କ'ଣ ନାହିଁ। ଏଭଳି ଘଟଣା ଆପଣ କେତେ ଦିନ ହେଲା ହେଲାଣି? ଆଜ୍ଞା, ମୁଁ 4 ବର୍ଷ ହେଲାଣି ମ୍ୟାରେଜ୍ କଲାଣି। ଏ ଘରେ ମୁଁ 4 ବର୍ଷ ହେଲାଣି ସେମାନେ ମୋତେ ଟର୍ଚର୍ କରି ଆସୁଛନ୍ତି। ଯୌତୁକ ନାରୀକି ଗୋଟେ ନାରୀ ନିର୍ଯାତନା ଦିଏ, ଏଠି ନାରୀ ଏବଂ ପୁରୁଷ ମିଶିକିରି ମୋତେ ନିର୍ଯାତନା ଦେଉଛନ୍ତି। ଅଭିଯୋଗ କରିଛନ୍ତି? ଆଜ୍ଞା, ବହୁତ ଥର ଅଭିଯୋଗ କରିଛି। ମୋ ସ୍ୱାମୀ ବି ମୋତେ ସ୍ତ୍ରୀ ବୋଲି ମାନେ ଫୋନ୍ କୋଉନ କରୁନାହାନ୍ତି ନା ମୋ କତିକି ପଇସା ପତ୍ର ଘରିକା। ଥାନା ବାଲା ବି କହିଥିଲେ ଯେ ସିଏ ଥାନାରେ କମ୍ପ୍ରମାଇଜ୍ କରିଥିଲେ ଯେ ଏଇଥରିକ ଯେ ମୁଁ 3 ମାସରେ ତାକୁ ମଧ୍ୟପ୍ରଦେଶ ନେଇଯିବି, ଘରକୁ ଗଲେ କଜିଆ ହେବ। ମୋ ଦେଢ଼ଶୁର, ଶ୍ୱଶୁର, ଶାଶୁ, ମୋ ସ୍ୱାମୀ ଯାଇକିରି ଏଇସବୁ କଥା କହିଥିଲେ। ସେଠି ପୋଲିସ ବାଲା କହିଲେ ଯେ ହଁ, ସେ ତା ବାପ ଘରେ ରହିବ, ଯେ ତୁ ଖର୍ଚ୍ଚ ବାର୍ଚ୍ଚ ହେରିକା ଦେବୁ ନା? ହଁ, ମୁଁ ଖର୍ଚ୍ଚ ଦେବି, ଖର୍ଚ୍ଚ ଦେବି ବୋଲି ମୋତେ ମାନେ କେତେ କ'ଣ ଖର୍ଚ୍ଚ କୁହା ହେଇନଥିଲା। ସେ ମାସକୁ 1000 ଟଙ୍କା ଲେଖା ପଠେଇଲେ ପଠେଇବେ, ନହେଲେ ନାହିଁ। ଆପଣ ବି ମୋ ଆକାଉଣ୍ଟ ନମ୍ବର ନେଇଯିବେ, ସେ କେଯାଏ କ'ଣ ପଠେଇଛନ୍ତି ଆପଣ ବି ନିଜେ ବି ଦେଖିପାରିବେ। ସିଏ ଏମିତି ହେଲା ଭିତରେ ଆଉ ମୋତେ ମୁଁ ତ କହିଲି 3 ମାସ ପୁରିଗଲେ, ଆଉ 5 ମାସ ପରେ ମୁଁ ତ କହିଲି ଯେ 3 ମାସ ପୁରିଗଲେ ତୁମେ ଘର ଭଡ଼ା ଠିକ୍ କଲେ ଆଉ ଯିବା ପାଇଁ ନା ତୋତେ ଆଣିବିନି ନା ତୋତେ ଆଉ ପଇସା ଦେବିନି, ତୁ କେମିତି ଚଳୁଛୁ ଚଳ। କାହିଁ, ତାର କ'ଣ ଆଉ କାହା ସହିତ ସମ୍ପର୍କ ଅଛି କି? ହଁ, ତା ଭାଉଜ ସହିତ ସମ୍ପର୍କ ଅଛି। ମୋତେ ଘରେ ଏଇଠି ଯେତେବେଳେ ମୁଁ ସ୍ତ୍ରୀ ଥାଉଁ ଥାଉଁ ରାତି 10:30ଟାରେ ଭାଉଜ ସାଙ୍ଗରେ ଗପିବା କାରଣ କ'ଣ? ଭାଉଜର ତାର ଅଭିଯୋଗ ହେଇଛି? ନା ନା, ଏସବୁ ବିଷୟରେ ମୁଁ ଥାନାରେ ଅଭିଯୋଗ? ହଁ ହଁ ହଁ। ବର୍ତ୍ତମାନ ଆପଣ ଏ ଭାଉଜ ବିଷୟରେ ଅଭିଯୋଗ ମାନେ ଏସବୁ କରିନି ମୁଁ, କିନ୍ତୁ ଜାଣିଛି ଏସବୁ ଇଏରେ ମୁଁ ଡରି ମରିକିରି କରିନି। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ମୋର ଅଧିକ ମୁଁ ଏଠି ଚାହୁଁଛି ଯେ ମୁଁ ମୋ ଶାଶୁ ଘରେ ରହିବି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏ ଜାଗାରୁ ଉଠିବିନି ନା ହଟିବିନି। ଟିକେ ପରିଚୟ ଦିଅନ୍ତୁ। ପତିତପାବନ ସେନାପତି ନା, ଘର ଦରଡ଼ା। ଆପଣ କେତେ ପୁଅ? 2 ପୁଅ। ଆଚ୍ଛା, ଆପଣଙ୍କର ଗୋଟେ ବୋହୂ ଆପଣଙ୍କ ଦୁଆର ମୁହଁରେ ବସିଛନ୍ତି, କାରଣ କ'ଣ? ଆଜ୍ଞା, ସେ ବୋହୂ ଗୋଟେ ଜାଗାରେ ବାହା ହେଇଥିଲା। ସେ ସେଠୁ ଏଇ ପ୍ରକାର କରି ଆଇଛି। ଆମେ ଆଉ ଜାଣିନୁ, ଆମକୁ ଫସେଇ ଦେଲେ। ଆମ ପୁଅକୁ ଆମେ ବାହାର କରିଦେଲୁ। ପୁଅ ସାଙ୍ଗରେ ବାହାଘର ପରେ ସେ ଚାଲିଗଲା ବର୍ଷେ ଛଅ ମାସ ସେଠି ରହିକିରି ପୁଅ ତାକୁ ଆଣି ଛାଡ଼ି ଦେଇଗଲା ଏଠି। ଦ୍ୱିତୀୟ ବିବାହ। ପୁଅ ଆମର ବିବାହ ହେଇଥିଲା, ପୁଅ ବି ବିବାହ ହେଇଥିଲା। ସେ ଝିଅଟି ମେଣ୍ଟାଲିଆ ପଇଲା, ସିଏ ବି ଡିଭୋର୍ସ ନେଇକିରି ଗଲା। ତାପରେ ଆକୁ କଲୁ। କରିବା ଭିତରେ ଘର ପାଖ ଛୁଆ ଇଏ ପୁଅ ସାଙ୍ଗରେ ପଳେଇଲା। ପୁଅ ସାଙ୍ଗରେ ଯିବା ପରେ ସେଠି କ'ଣ ହେଲା, ପୁଅ ଆଣି ତାକୁ ଛାଡ଼ି ଦେଇ ଚାଲିଗଲା। ଡେଲିଭରି ଥାଏ ତାରି। ଏଠି ଆଣି ଛାଡ଼ି ଦେଇ ଗଲା। ମାସ ଗୋଟେ ରହିଲାନି, ଏଠୁ ଘରୁ ବାହାରି ପଳେଇଲା, ଯାଇ ବାପ ଘରେ ରହିଲା। ସେଠି ରହିକିରି ସେଠି ଝିଅ ଜନ୍ମ ହେଲା। ସେଠି ପଞ୍ଚାୟତ ପତ୍ର କରି ପୁଣି ଘରକୁ ଆଇଲା। ପୁଣି ଚଳି ପାରିଲାନି। ଆମକୁ ନେଇ 8 ଦିନକରେ ଥରେ ଥାନାରେ ପୁରେଇଲା। ଥାନାରେ ଯାଇ ଗୋଡ଼ ହାତ ଧରି ଭୁଲ କାଇଲି ମାନି ଥାନାବାଲା କହିଲେ। କ'ଣ ପାଇଁ ପୁରେଇଲା? ଥାନାରେ ପୁରେଇଲା, ମୋତେ ଉଷୁମାନେ ମାରୁଛନ୍ତି, ଖାଇବାକୁ ପିଇବାକୁ ଦେଉନାହାନ୍ତି। ମିଛ, ସବୁ ମିଛ। ମିଛ ଜିନିଷଟା ଥାନା ଯାଇଯିବ କେମିତି? ସବୁ ମିଛ, କୌଣସି କଥା ଗୋଟେ ସତ ନାହିଁ ତାଙ୍କର। ଆପଣ କେଇ ପୁଅ? ଦୁଇ ପୁଅ ପରେ। ବୋହୂ କେଇଟା? ବୋହୂ 2ଟା। ଇଏ ସାନ? ଇଏ ସାନ। ଆଚ୍ଛା, ବୋହୂ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାକୁ ରେପ୍ କରିଛନ୍ତି। ମୁଁ ଆପଣ ପ୍ରମାଣ ସେ ଦେବ ତ? ମୋ ବୟସରେ, ମୋର ଯେଉଁ 67 ବର୍ଷ ହେଲାଣି, ସେ ମୋତେ ଏ କଥା କହିପାରୁଛି? ତା ମୁହଁରେ ପଉଛି କହୁ। ନାଇଁ, ବର୍ତ୍ତମାନ ଏଇ ଯୋଉ ବସିଛନ୍ତି, ଆଙ୍କୁ ଘରକୁ ଡାକୁନାହାନ୍ତି କାହିଁ? ଘରକୁ କେମିତି ଯିବ? ବୋହୂଟି ଆପଣଙ୍କର। ବୋହୂ ହେଲେ କ'ଣ ହେବ? ସେ ପରା ଆମକୁ ନେଇ ଥାନାରେ ପୁରେଇକିରି ତା ଆଶା। ଆମେ ଥାନାରେ ପହଞ୍ଚିଲୁ, ଥାନା ବାବୁ ତାକୁ ଡାକିଲେ, ତୋ ଶାଶୁ ଶ୍ୱଶୁର କହିଲେ ତୁ ଆସୁନୁ। ନା, ତାଙ୍କ ଠେଇଁ ଆମର କିଛି ନାହିଁ, ମୋ ହଜବେଣ୍ଡକୁ ଡକାଅ। ହଜବେଣ୍ଡ ପୁଅ ଆଇଲା। ପୁଅ ଆସିକିରି ତାଙ୍କର ଥାନାରେ କଥାବାର୍ତ୍ତା ପଡ଼ିକିରି ପୁଅ ତାର ହାମିକି ନେଇକିରି ଗଲା। ଆମ ସହିତ କିଛି ନାହିଁ। ପୁଅ ତାର ପୁଅ ତାକୁ କୋଉଠି ଛାଡ଼ିକି? ପୁଅ ତାକୁ କେଉଁଠି ଛାଡ଼ିଛି ଆମେ କହିପାରିବୁନୁ। ତା ଶ୍ୱଶୁର କୋଉଠି ଛାଡ଼ିଛି। ପୁଅ ତାର ବାହାରେ ମଧ୍ୟପ୍ରଦେଶରେ ଅଛି। ପୁଅ ଏ ଖବର ଜାଣିଛି ନା ନାଇଁ? ପୁଅ ସେ କଥା ମୁଁ ଜାଣିଲି କେମିତି? ପୁଅ ଘରକୁ ଫୋନ୍ କରେନି। ପୁଅ ସାଙ୍ଗରେ ଆମର କିଛି ସମ୍ବନ୍ଧ ନାହିଁ, ବର୍ଷେ ହେଲାଣି। ତ ଅଭିଯୋଗ ଆଣିଛନ୍ତି ଯେ ଆପଣ ତାକୁ ଯୌତୁକ ନିର୍ଯାତନା ଦେଇଥିଲେ। କିଛି ନାହିଁ, ମିଛ ସବୁ, ସବୁ ମିଛ। କୌଣସି ପାଇଁ ବୋହୂ ବାହାରେ ରହିବ? ବାହାରେ ରହିବ ବୋଇଲେ ଆଜ୍ଞା ଅଛି। ସେ ଘରୁ ନଥିଲା କ'ଣ? ସିଏ ବାହାରିକି ଯାଇଛି ନା, ଆମେ ତ ତା ବାହାର କରିଦେଇନୁ। ନା, ଆମ ମୋ ଘର, ମୋ ଇଚ୍ଛା, ମୁଁ କାହାରିକି ରଖେଇନେନି। ଦୁଇ ପୁଅ ତାଙ୍କ ବାଟରେ ସେ ଯାଆନ୍ତୁ। ମୋତେ କେହି ପୋଷୁନାହାନ୍ତି ନା କିଛି ନାହିଁ। ମୁଁ ମୋର ଗାଈଟିଏ ରଖିଛି, ମେଣ୍ଢାଟିଏ ରଖିଛି, ଛେଳିଟିଏ ରଖିଛି, ମୂଲ ନାଗୁଛି, ଫୁଲ ଗୁନ୍ଥୁଛି, ମୁଁ ଚଳୁଛି। ବିଲ 5 ଗୁଣ୍ଠ ବିକିକିରି ଘର ଖଣ୍ଡେ କରିଛି ମୁଣ୍ଡ ଗୁଞ୍ଜିବାକୁ ସେ। ଆଉ ଗୋଟେ ବି ଅଭିଯୋଗ ଆସୁଛି କି ତାଙ୍କ 3 ମାସ ପରେ ତାଙ୍କୁ ନବାର ଥିଲା। ସେଇଟା ତାଙ୍କର, ତାଙ୍କ ସ୍ୱାମୀ ବୁଝିବ ନା, ଆମର କ'ଣ ଅଛି? ମୋର ସେଥିରେ କିଛି କହିବାର ନାହିଁ। ସିଏ ତ ସ୍ୱାମୀକି ଡାକିଲେ ହେଲେ ଆଜ୍ଞା, ଆମେ ବୋହୂ, ଆମେ କି ଶ୍ୱଶୁର? ସିଏ ଯେଉଁଠି ବିନା ଦୋଷରେ ଆମକୁ ନେଇ ଥାନାରେ, 65 67 ବର୍ଷ ହେଲା ମୋତେ ଥାନାରେ ପୁରା, ମୁଁ ଥାନା ଦେଖିନଥିଲି। କି ଶ୍ୱଶୁର ମୁଁ? ଦେଖନ୍ତୁ, ଆପଣଙ୍କର ବୋହୂ ସିଏ ଯାଇଥିଲା, ସରପଞ୍ଚ ଯାଇଥିଲା, ଆମର ପଡ଼ୋଶୀମାନେ ଯାଇଥିଲା, କାହାକୁ ଖୋଜି ନାହିଁ। ତା ଆସାମୀ ସାଙ୍ଗରେ ସେ କଥା କରି ଥାନା ବାବୁ ତାକୁ ସାମୀ କରିଦେଲେ, ସେ ତା ବାଟରେ ଗଲା। ବର୍ତ୍ତମାନ ବୋହୂ ଆସିକି ଆପଣ ଦୁଆରେ ବସିଛନ୍ତି, ଆପଣ ତ ଘରକୁ ନେବେ ନା? ନାଇଁ ନାଇଁ, ମୋ ଘରେ ମୁଁ କାହାକୁ ପୁରେଇ ଦେବିନି। ମୋର ଘର, ମୋ ଇଚ୍ଛା, ମୁଁ କାହାକୁ ପୁରେଇ ଦେବିନି। ଯିଏ ଦୁଇ ପୁଅ ଯାଆନ୍ତୁ ତାଙ୍କ ବାଟରେ। ବାଲିକୁଦାରୁ ଜାମେଶ କଛାତଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।